ନମସ୍କାର ବନ୍ଧୁଗଣ। ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତ କହିଲେ ଭୋର 3ଟାରୁ 5ଟା ମଧ୍ୟର ଯେଉଁ ସମୟକୁ ଆମେ ବ୍ରହ୍ମ ମୁହୂର୍ତ୍ତ କହିଥାଉ। ଏହି ସମୟରେ ସମସ୍ତ ଦେବାଦେବୀ ଏହି ଧରାପୃଷ୍ଠକୁ ଆଗମନ କରିଥାନ୍ତି। ଏହି ବ୍ରହ୍ମ ମୁହୂର୍ତ୍ତରେ ଆପଣମାନେ ଯାହା ବି ଚାହିଁବେ ତାହା କରିପାରିବେ, କାରଣ ଏହି ସମୟରେ ଏକ ଅଦ୍ଭୁତ ଶକ୍ତିର ସଞ୍ଚାର ହୋଇଥାଏ ସବୁ ଜାଗାରେ। ଯଦି ଆପଣମାନେ ଏହି ବ୍ରହ୍ମ ମୁହୂର୍ତ୍ତରେ 7 ଦିନ 7ଟି କଥା ଲଗାତାର କହିବେ, ତେବେ ଆପଣମାନଙ୍କ ସହ ମଧ୍ୟ ଚମତ୍କାର ନିଶ୍ଚୟ ହେବ। ବନ୍ଧୁଗଣ, ଯଦି ଏହି ସମୟରେ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ଆମେ କିଛି ଖରାପ ଚିନ୍ତା କରୁଛୁ, ତେବେ ଆମ ସହିତ ଖରାପ ହିଁ ହେବ। ଯଦି ଆମେ କିଛି ଭଲ କଥା ଚିନ୍ତା କରିବା, ଅନ୍ୟ ପାଇଁ କିଛି ଭଲ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମ ସହିତ ବି ଭଲ ହିଁ ହେବ। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଆପଣମାନଙ୍କ ମାଇଣ୍ଡରେ ଯଦି କିଛି ନେଗେଟିଭ୍ କଥା ଚାଲିଥିବ, ସେତିକି ବେଳେ ଆମ ସହିତ କ'ଣ ହୋଇଥାଏ ନା ନେଗେଟିଭ୍ ହୋଇଥାଏ। ଏବଂ ଯେତେବେଳେ ଆପଣମାନେ କିଛି ପଜିଟିଭ୍ କଥା ଚିନ୍ତା କରୁଥାନ୍ତି, ସେତେବେଳେ ଆପଣଙ୍କ ସହିତ ପଜିଟିଭ୍ ଜିନିଷ ହିଁ ହୋଇଥାଏ। ତେଣୁକି ସମସ୍ତେ କ'ଣ କହନ୍ତି କି ସବୁବେଳେ ପଜିଟିଭ୍ ହେଇକି ଚିନ୍ତା କର, ସବୁବେଳେ ପଜିଟିଭ୍ କଥା କହିବା ଦରକାର। ବନ୍ଧୁଗଣ, ଆପଣମାନେ ଯଦି ସବୁବେଳେ ଦୁଃଖୀ ରହୁଛନ୍ତି, ଆପଣଙ୍କ ଘରେ ବହୁତ କିଛି ସମସ୍ୟା ଚାଲିଛି, ଘର ଲୋକମାନଙ୍କ ଭିତରେ ମତାନ୍ତର ମନାନ୍ତର ହେଉଛି, ତେବେ ମୁଁ ଆଜି ଯେଉଁ ଆପଣମାନଙ୍କୁ 7ଟି କଥା କହିବି, ଏହି 7ଟି କଥା ଆପଣମାନେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ 7 ଦିନ ଲଗାତାର କୁହନ୍ତୁ। ଆପଣଙ୍କର ଯାହା ବି ସମସ୍ୟା ଅଛି, ସେ ଧନଗତ ହେଉ, ପାରିବାରିକ ହେଉ ବା କାରବାର ସମ୍ବନ୍ଧିତ ହେଉ, ଯାହା ବି କିଛି ସମସ୍ୟା ଅଛି ତାହା ନିହାତି ସମାଧାନ ହୋଇଯିବ। କିନ୍ତୁ ବନ୍ଧୁଗଣ, ପ୍ରତ୍ୟେକ ଦିନ କହିବାର ଅଛି। ହଁ, ଯଦି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ କହିପାରୁନାହାନ୍ତି, ତାହେଲେ ଦିନରେ ଏମିତି ଗୋଟିଏ ସମୟ ବାଛି ନିଅନ୍ତୁ କି ସେହି ସମୟରେ ହିଁ କହିବାର ଅଛି। ଯଦି ଆପଣ 6ଟା ବାଛୁଛନ୍ତି, ତେବେ ପ୍ରତ୍ୟେକ ଦିନ 6ଟା ବେଳେ କୁହନ୍ତୁ। ଯଦି 7ଟା ବାଛୁଛନ୍ତି, 7ଟା ବେଳେ ହିଁ କୁହନ୍ତୁ। କିନ୍ତୁ ପ୍ରତ୍ୟେକ ଦିନ କଣ୍ଟିନ୍ୟୁ 7 ଦିନ କହିବାର ଅଛି ଆପଣମାନଙ୍କୁ। ଏହା ସେମିତି ବହୁତ ବଡ଼ କିଛି ଜିନିଷ କଥା ନୁହଁ, କାମ ନୁହଁ, ଯାହାକି ଆପଣ କରିପାରିବେନି। ଆପଣ ନିହାତି କରିପାରିବେ, ମୁଁ ଜାଣିଛି ଆପଣମାନଙ୍କୁ। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି ବନ୍ଧୁଗଣ, ସେମାନେ ଯଦି ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ତେବେ ମୁଁ ଯେଉଁ 7ଟି କଥା ଆପଣମାନଙ୍କୁ କହିବି, ସେଇ 7ଟି କଥାକୁ 7 ଦିନ ଆପଣମାନେ କଣ୍ଟିନ୍ୟୁଅସଲି କୁହନ୍ତୁ। ଯଦି ଆପଣଙ୍କର ଏଇ 7 ଦିନ ଭିତରେ ପରିବର୍ତ୍ତନ କିଛି ନ ହେଉଛି, ତେବେ ଆପଣ ଏଇ କଥାକୁ ପ୍ରତ୍ୟେକ ଦିନ କୁହନ୍ତୁ। କାହିଁକି ନା ଯଦି ଆପଣଙ୍କ ଘର ପାଖାପାଖି କି ଆପଣଙ୍କ ଘରେ ସେମିତି କିଛି ନେଗେଟିଭିଟି ଥିବ, ବହୁ ପରିମାଣରେ ଯଦି ଥିବ, ତେବେ ଏତେ ଜଲ୍ଦି ତ ତା'ର ସୁଫଳ ମିଳିବନି ନା ଏ କଥାର, ତ କିଛି ତ ସମୟ ଲାଗିବ ସେଥିପାଇଁ। ତେଣୁ ଆପଣମାନେ ଭଗବାନଙ୍କୁ ସ୍ମରଣ କରି ପଜିଟିଭ୍ ମାଇଣ୍ଡରେ ଏଇ 7ଟି କଥା କୁହନ୍ତୁ, ରେଜଲ୍ଟ ନିହାତି ମିଳିବ, ବିଶ୍ୱାସ ରଖନ୍ତୁ। ଚାଲନ୍ତୁ ବନ୍ଧୁଗଣ, ସେଇ 7ଟି କଥା କ'ଣ ଜାଣିବା। ବନ୍ଧୁଗଣ, ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଯେତେବେଳେ ଆପଣଙ୍କୁ ମୁଁ ଛାଡ଼ିବି, ଆପଣଙ୍କ ପାଇଁ ଦେବି, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ ଏବଂ ଆପଣମାନଙ୍କ ଯେଉଁ ବନ୍ଧୁଗଣ ଅଛନ୍ତି ତାଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ବନ୍ଧୁଗଣ, ଏଇ ଯେଉଁ 7ଟି କଥା ଆପଣମାନଙ୍କୁ ମୁଁ କହିବି, ତାହା ଆପଣମାନଙ୍କ ଭାଗ୍ୟକୁ ନିହାତି ବଦଳାଇ ଦେବ। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ଶୁଣିଥିବେ କି ଦିନର ଏମିତି ଗୋଟିଏ ସମୟ ଥାଏ ଯେଉଁ ସମୟରେ କି ସ୍ୱୟଂ ମା ସରସ୍ୱତୀ ଆମ କଣ୍ଠରେ ବାସ କରିଥାନ୍ତି। ଆମେ ଯାହା ବି କହୁ ସେଇ ସମୟରେ ତା ସେଇଆ ହିଁ ହେଇଯାଇଥାଏ, ଯାହା ଆମେ କହିଥାଉ ସେମିତି ହେଇଯାଇଥାଏ। ତେଣୁ ବନ୍ଧୁଗଣ, ଆପଣମାନେ କେବେ ବି କୁହନ୍ତୁନି କି ମୁଁ ବହୁତ ଦୁଃଖୀ, ମୋର କିଛି ନାହିଁ, ମୋ ପରିବାର ମୋତେ ବିଲକୁଲ ବି ସପୋର୍ଟ କରୁନାହାନ୍ତି। ଏସବୁ କଥା ବିଲକୁଲ ଆପଣ କୁହନ୍ତୁନି, କାହିଁକି ହୁଏତ ସେଇ ସବୁ କଥା ସତରେ ସତ ହୋଇଯାଇପାରେ। ତେଣୁ ସବୁବେଳେ ଆପଣ ଭଲ ଚିନ୍ତା କରି ଭଲ କଥା କୁହନ୍ତୁ। ଦୁଃଖ ଯାହା ବି ଆପଣଙ୍କ ଜୀବନରେ ଅଛି ଫୋପାଡ଼ି ଦିଅନ୍ତୁ। ଆସନ୍ତୁ ବନ୍ଧୁଗଣ, ସେଇ 7ଟି କଥାକୁ ଆମେ ମିଶିକରି କହିବା। ମୁଁ ବହୁତ ଭାଗ୍ୟଶାଳୀ ଅଟେ। ପ୍ରଥମ କଥାଟି ହେଉଛି ମୁଁ ବହୁତ ଭାଗ୍ୟଶାଳୀ ଅଟେ। ଦ୍ୱିତୀୟ କଥାଟି ବନ୍ଧୁଗଣ, ମୋ ସାଙ୍ଗରେ ସବୁକିଛି ଭଲ ହିଁ ହେଉଛି। ମୋ ସାଙ୍ଗରେ ସବୁକିଛି ଭଲ ହିଁ ହେଉଛି। ଏହା ହେଉଛି ଦ୍ୱିତୀୟ କଥାଟି। ପରମାତ୍ମା ମୋତେ ଏହି ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ରଚନା କରି ପଠାଇଛନ୍ତି। ତୃତୀୟ କଥାଟି, ପରମାତ୍ମା ମୋତେ ଏହି ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ରଚନା କରି ପଠାଇଛନ୍ତି। ଏହା ହେଉଛି ତୃତୀୟ କଥା। ଆସନ୍ତୁ ବନ୍ଧୁଗଣ, ଚତୁର୍ଥ କଥାଟି ଜାଣିବା। ଚାରି ଦିଗରୁ ଚାରିଆଡ଼ୁ ବହୁତ ସାରା ଧନ ସମ୍ପଦ ଆକର୍ଷିତ ହୋଇ ମୋ ପାଖକୁ ଆସୁଅଛି। ଚାରି ଦିଗରୁ ଚାରିଆଡ଼ୁ ବହୁତ ସାରା ଧନ ସମ୍ପଦ ଆକର୍ଷିତ ହୋଇ ମୋ ଆଡ଼କୁ ଆସୁଅଛି। ବନ୍ଧୁଗଣ, ଏହା ଚତୁର୍ଥ କଥାଟି। ଯଦି ଆପଣମାନେ ଗୋଟେ କାଗଜ କଲମରେ ଲେଖି ରଖିବେ ତେବେ ଆହୁରି ଭଲ ହେବ, କାହିଁକିନା ପ୍ରତ୍ୟେକ ଦିନ ଆପଣଙ୍କୁ କହିବାର ଅଛି। ତେଣୁକି ଆପଣମାନେ କାଗଜ କଲମରେ ଲେଖି ରଖନ୍ତୁ। ପଞ୍ଚମ କଥାଟି, ମୋର ସ୍ୱାସ୍ଥ୍ୟ ବହୁତ ଉତ୍ତମ ଅଟେ। ମୁଁ ସ୍ୱାସ୍ଥ୍ୟବାନ ଅଟେ। ମୋର ସ୍ୱାସ୍ଥ୍ୟରେ କୌଣସି ପ୍ରକାରର ତ୍ରୁଟି ନାହିଁ। ମୋର ସ୍ୱାସ୍ଥ୍ୟ ଉତ୍ତମ ଅଟେ। ହେ ପ୍ରଭୁ, ମୁଁ ନିରୋଗୀ ଅଟେ। ମୋତେ ଏମିତି ହିଁ ସଦାସର୍ବଦା ରଖିଥାନ୍ତୁ। ଏହା ହେଉଛି ବନ୍ଧୁଗଣ ପଞ୍ଚମ କଥା। ଆଉ ଥରେ ମୁଁ କହିଦେଉଛି, ମୋର ସ୍ୱାସ୍ଥ୍ୟ ବହୁତ ଉତ୍ତମ ଅଟେ। ମୁଁ ସ୍ୱାସ୍ଥ୍ୟବାନ ଅଟେ। ମୋର ସ୍ୱାସ୍ଥ୍ୟରେ କୌଣସି ପ୍ରକାରର ତ୍ରୁଟି ନାହିଁ। ମୋର ସ୍ୱାସ୍ଥ୍ୟ ଉତ୍ତମ ଅଟେ। ହେ ପ୍ରଭୁ, ମୁଁ ନିରୋଗୀ ଅଟେ। ମୋତେ ଏମିତି ହିଁ ସଦାସର୍ବଦା ରଖିଥାନ୍ତୁ। ଷଷ୍ଠ କଥାଟି, ଚାରିଆଡ଼ୁ ମୋତେ ସବୁ ପ୍ରକାରର ସାହାଯ୍ୟ ମିଳୁଛି। ପରମାତ୍ମା ମୋତେ ଚାରିଆଡ଼ୁ ବହୁତ କିଛି ସାହାଯ୍ୟ ସହଯୋଗ କରୁଛନ୍ତି। ଶେଷ କଥାଟି ବନ୍ଧୁଗଣ, ମୋ ପରିବାରର ଲୋକମାନେ ମୋତେ ବହୁତ ଭଲ ପାଉଛନ୍ତି। ମୋ ପରିବାରର ଲୋକମାନେ ମୋତେ ବହୁତ ଭଲ ପାଉଛନ୍ତି। ଚାରିଆଡ଼ୁ ମୋତେ ବହୁତ ପ୍ରଶଂସା ଭଲ ପାଇବା ମିଳୁଛି। ବନ୍ଧୁଗଣ, ଆପଣମାନଙ୍କର ଯେତେ ବି ଦୁଃଖ କଷ୍ଟ ଥାଉ ନା କାହିଁକି, ଏଇ ଯେଉଁ କଥା ଗୁଡ଼ିକ ମୁଁ ଆପଣମାନଙ୍କୁ କହିଲି କି ମୁଁ ବହୁତ ଭାଗ୍ୟଶାଳୀ ଅଟେ, ମୁଁ ସ୍ୱାସ୍ଥ୍ୟବାନ ଅଟେ, ମୋତେ ପରମାତ୍ମା ସବୁଆଡ଼ୁ ସାହାଯ୍ୟ କରୁଛନ୍ତି, ମୁଁ ସବୁଠାରୁ ଧନୀ ଅଟେ, ମୋ ଆଡ଼କୁ ସବୁଆଡ଼ୁ ପଇସା ଆସୁଅଛି, ଏଇସବୁ କଥା ପଜିଟିଭିଟି ନିଜ ଭିତରେ ରଖନ୍ତୁ। ଏଇସବୁ କଥା ନିଜ ମାଇଣ୍ଡରେ ରଖନ୍ତୁ, ପଜିଟିଭ୍ ରୁହନ୍ତୁ। ଯଦି ଆପଣମାନେ କହିବେ ମୁଁ ଦୁଃଖୀ ଅଟେ, ମୁଁ ଗରିବ ଅଟେ, ମୋ ପାଖରେ କିଛି ନାହିଁ, ମୋ ପରିବାର ଲୋକ ମୋତେ ବିଲକୁଲ ବି ଭଲ ପାଉନାହାନ୍ତି, ଏସବୁ ଯଦି ଆପଣମାନେ ଚିନ୍ତା କରିବେ, ନେଗେଟିଭ୍ ଭାବନା ରଖିବେ, ତେବେ କେମିତି ହେବ? ଆପଣମାନଙ୍କ ଜୀବନରେ ପରିବର୍ତ୍ତନ ଆସିବ କିପରି? ତେଣୁକି ଏସବୁ କଥାକୁ ଆପଣମାନେ ଆପଣଙ୍କ ମାଇଣ୍ଡରୁ ହଟେଇ ଦିଅନ୍ତୁ। ବିଶେଷ ରୂପରେ ବାପା ମା' ମାନେ ନିଜ ଛୁଆମାନଙ୍କ ସାମ୍ନାରେ କେବେ ବି ନେଗେଟିଭ୍ କଥା କୁହନ୍ତୁ ନାହିଁ। ତାଙ୍କୁ ସବୁବେଳେ ଭଲ କଥା ଶିଖାନ୍ତୁ। ତାଙ୍କୁ ଆପଣମାନେ ଯେମିତି ଗଢ଼ିବା ପାଇଁ ଚାହିଁବେ, ପିଲାମାନଙ୍କୁ ଯେମିତି ଗଢ଼ିବା ପାଇଁ ଆପଣମାନେ ଚାହିଁବେ, ପିଲାମାନେ ସେମିତି ହିଁ ଗଢ଼ି ଉଠିବେ। ଦରକାର କେବଳ ଆପଣମାନଙ୍କର ପଜିଟିଭ୍ ମୋଟିଭେସନ୍। ଆପଣମାନେ ଯାହା କହିବେ ସେମିତି ଆପଣମାନଙ୍କର ଛୁଆମାନେ ମଧ୍ୟ କହିବେ। ତେଣୁ ଆପଣମାନେ ସବୁବେଳେ ଭଲ କଥା କୁହନ୍ତୁ, ଗୀତା ପଢ଼ନ୍ତୁ, ମୋଟିଭେସନାଲ୍ କଥା ଶୁଣନ୍ତୁ, କୁହନ୍ତୁ, କିଛି ଶ୍ଲୋକ ପଢ଼ନ୍ତୁ, ବୁଝନ୍ତୁ ବା ନ ବୁଝନ୍ତୁ ପଢ଼ନ୍ତୁ, କିନ୍ତୁ ମନ୍ତ୍ର ପଢ଼ନ୍ତୁ। ଆପଣମାନେ ପଢ଼ନ୍ତୁ, ସେମାନେ କେବଳ ଶୁଣନ୍ତୁ। ଶୁଣି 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 ଧୀରେ ଧୀରେ ସେମାନେ ବି କହିବା ପାଇଁ ଲାଗିବେ, କାମରେ କରିବା ପାଇଁ ଲାଗିବେ। ହଁ ଆଜ୍ଞା, ଆପଣମାନେ ବିଶ୍ୱାସ କରନ୍ତୁ, ଆପଣମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଦେଖାଦେବ। ଆପଣମାନେ କେବେ ବି ଆପଣମାନଙ୍କ ଛୁଆକୁ ଗାଳି ଦିଅନ୍ତୁନି କି ମାରନ୍ତୁ ନାହିଁ। ସେମାନଙ୍କୁ ଆପଣମାନେ ସାଙ୍ଗ ହେଇକି ବୁଝାନ୍ତୁ, ତାଙ୍କ ଲେବଲ୍କୁ ଯାଇକି ବୁଝାନ୍ତୁ, ତାଙ୍କର କ'ଣ ସୁବିଧା କ'ଣ ଅସୁବିଧା ଅଛି ତାହା ଆପଣ ତାଙ୍କ ଲେବଲ୍କୁ ଯାଇକି ଯେତେବେଳେ ଶୁଣିବେ ସେତେବେଳେ ହିଁ ଆପଣ ବୁଝିପାରିବେ। ଗୋଟେ ବାପ ମା' ହେବା ଅପେକ୍ଷା ତାଙ୍କ ସାଙ୍ଗ ହେଇକି ବୁଝନ୍ତୁ। ଆଜିକାଲିର ଦେଖିଥିବେ ଛୋଟ ଛୋଟ ଛୁଆମାନେ, ଯେଉଁମାନେ କି LKG UKGରେ ପଢ଼ୁଛନ୍ତି, ସେମାନେ ବହୁତ କିଛି ଜାଣୁଛନ୍ତି। କିନ୍ତୁ ଆମେ ଯେତେବେଳେ ତାଙ୍କ ଏଜ୍ରେ ଥିଲୁ, ଆମେ ନିଜ ନାଁ ଇଂଲିଶରେ ମଧ୍ୟ କହିପାରୁନଥିଲୁ। ସେମାନେ ତ ଆମ ତୁଳନାରେ ବହୁତ ଆଗରେ ଅଛନ୍ତି। ତେଣୁ ସେମାନଙ୍କୁ ସବୁବେଳେ ପଜିଟିଭ୍ ମୋଟିଭେସନ୍ ନିହାତି ଦିଅନ୍ତୁ। ଯେଉଁମାନେ ଆପଣଙ୍କ ଆଖପାଖରେ ଅଛନ୍ତି, ଦୁଃଖରେ ଅଛନ୍ତି, ହତାଶ ହେଇ ପଡ଼ୁଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ତାଙ୍କ ମଧ୍ୟରେ ତାଙ୍କ ମନ ଭିତରେ ଆତ୍ମବିଶ୍ୱାସ ବଢ଼ିବ, ତାଙ୍କ ଜୀବନରେ ମଧ୍ୟ କିଛି ପରିବର୍ତ୍ତନ ଆସିବ। ବନ୍ଧୁଗଣ, ଆମେ ଯଦି କାହା ପାଇଁ କିଛି ଭଲ କରୁଛୁ, ଆମର ମଧ୍ୟ ଭଲ ହେବ। ସ୍ୱୟଂ ଭଗବାନ ଆମକୁ କେଉଁ ନା କେଉଁ ରୂପରେ ଆମକୁ ତା'ର ଫଳ ନିହାତି ପ୍ରଦାନ କରିବେ। ଯିଏ କିଏ ବି ଆପଣଙ୍କୁ ଯଦି କେବେ ବି କୌଣସି ପ୍ରକାରରେ ସାହାଯ୍ୟ କରିଛି, କେବେ ହେଲେ ସେଇ ଲୋକର ସାହାଯ୍ୟକୁ ଆପଣମାନେ ଭୁଲନ୍ତୁ ନାହିଁ ଆଜ୍ଞା। ପ୍ରତ୍ୟେକ ଦିନ ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତରୁ ଏହି 7ଟି କଥା ଆପଣମାନେ ନିଜେ କୁହନ୍ତୁ ଏବଂ ନିଜ ପରିବାର ଲୋକମାନଙ୍କୁ କହିବା ପାଇଁ କୁହନ୍ତୁ। ଆଜ୍ଞା, ଜୀବନରେ ବହୁତ କିଛି ପରିବର୍ତ୍ତନ ନିଶ୍ଚୟ ଆସିବ। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି 5ଟି କାମ ନିଶ୍ଚୟ କରନ୍ତୁ, ଯାହା ମୁଁ ପୂର୍ବ ଭିଡ଼ିଓରେ କହିଛି। ତାହାକୁ ଆପଣମାନେ ମନେ ରଖନ୍ତୁ, ଦେଖନ୍ତୁ ଯାଇକି ସେଇ ଭିଡ଼ିଓରେ, ଏବଂ ପ୍ରତ୍ୟେକ ଦିନ ସେଇ 5ଟି କାମ ନିଶ୍ଚୟ କରନ୍ତୁ। ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ ବନ୍ଧୁଗଣ। ଆପଣମାନେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କ ଜୀବନ ବହୁତ କିଛି ପରିବର୍ତ୍ତନ ଆସିବ, ବହୁତ ଆଗକୁ ଆପଣ ବଢ଼ିବେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ନିହାତି କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି ଆପଣମାନଙ୍କର କିଛି କହିବାର ଥିବ ମୋତେ ନିହାତି କମେଣ୍ଟରେ କହିପାରିବେ। ଧନ୍ୟବାଦ।